ଜିଲ୍ଲାପାଳ ଡକ୍ଟର ଜ୍ଞାନା ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଗୌତମ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ ଓ କ୍ଷିତିଶ ଦାସ ଏବଂ ଭ୍ରାମ୍ୟମାଣ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରାଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରମ୍ଭିଳା କେନାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ସ୍ୱିଫ୍ଟ କାର୍ରୁ 400 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହିତ ବାସୁଦେବପୁର ଥାନା ଅନ୍ତର୍ଗତ ସୁଆଗ୍ରାମର ନିରଞ୍ଜନ ଶିଅଳ ଓ ଚିମୁଳିଆ ଥାନା ଅନ୍ତର୍ଗତ ଧୁବଗଡ଼ିଆ ଗ୍ରାମର କମଳାକାନ୍ତ ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1,00,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ପ୍ରହଲାଦ ସାମଲ ଓ ଭବେଶ ଦାସ, କନଷ୍ଟେବଲ ପ୍ରଦୀପ ମଲ୍ଲିକ, ଖଗେଶ୍ୱର ଜେନା, ଅନବାଦିତ୍ୟ ବାରିକ, ଜେମାମଣି ଜାମୁଦା ପ୍ରମୁଖ ସାମିଲ ଥିଲେ। ଏ ନେଇ ଅବକାରୀ ବିଭାଗରେ କେସ୍ ନମ୍ବର 1662/2021 ଏକ ମାମଲା ରୁଜୁ କରାଯାଇଛି। ମୁଁ ଆଜି ଭୋର ଆମର ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ମୋର ଅବକାରୀ ଅଧୀକ୍ଷକ ଗୌତମ କୁମାର ସାହୁ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଭୋର ଭୋରୁ ରାଣୀତାଲ ଏରିଆରେ ମୁଁ ପେଟ୍ରୋଲିଂ କରୁଥିବା ସମୟରେ ଏକ ସ୍ୱିଫ୍ଟ ଡିଜାର ଗାଡ଼ି ମଦ ବୁଝେଇ ହେଇ ଯାଉଥିବା ସମୟରେ ମୁଁ ତାକୁ ରମ୍ଭିଳା କେନାଲ ଛକରେ ଅଟକାଇ ସର୍ଚ୍ଚ କଲା ପରେ ସମୁଦାୟ 400 ଲିଟର ଦେଶୀ ଚୁରା ମହୁଲି ମଦ ଜବତ କଲି।